व्यवसायी घर नगद 7 लाख टंका सह प्राय 15 लाख टंकार सुना गहना लुटने 6 जन दुर्वृत्त गतकाली राति पाखापाखि 8टा समय ढेंकानाल जिला परंजोग सादनपड़ा थिबा व्यवसायी विनय कुमार साहू को घर होइछि लुट ताको स्त्री और झी एका थिबा जानी दुर्वृत्त मैंने घर सीढ़ी में आसी प्रथम बंधुक और मारणास्त्र देखा गोटे घर भितर बंदी कर लुट कर अभियोग पर लोक କାଲି ଆମେ ଝିଅ ବସିକି ସକାଳେ ଡକ୍ଟର ଦେଖୁଥିଲୁ କ୍ଲାସ୍ ଯେତେବେଳେ ଆମେ ଛାତ ଉପରୁ 5-6 ଜଣ ଲୋକ ଓହ୍ଲେଇ ଆସିକି ତାଙ୍କୁ କହିଲେ କିଛି ପାଟି କର ପାଟି କିଛି କରନି ଚୁପ୍ ଆଉ କେଉଁଠି କ'ଣ ଅଛି ହେଲେ ତ 2 ଜଣ ଲୋକ ଆମକୁ ପିସ୍ତଲ ଆଉ ଭୁଜାଲ ଧରିକି ଠିଆ ହେଲେ ଆମ ମା' ଝିଅ ପାଖରେ ଆଉ ଅନ୍ୟମାନେ ଘର ସବୁ ଜିନିଷପତ୍ର ଯୁଆଡ଼େ ଯାହା ଅଛି ଛିନ୍ଛତ୍ର କରି ଟଙ୍କା ପଇସା ସୁନା ରୂପା ଭାଙ୍ଗି ଟୁଟି ସବୁ ଜିନିଷପତ୍ର ଧରିକି ଆମକୁ ଗୋଟେ ଘରେ ଧରିକରି ନା ମାଡ଼ ପିଟି କରି ଘରେ ଧରି କରିକି ଆମକୁ ବାଟ ଦେଇକି ଗେଟ୍ ତାଲା ପକାଇକି ଧରିକି ପଳାଇ ଘରକୁ ପଳାଇ ଆସିବା ପରେ ଦେଖିଲି ଯେ ଗେଟ୍ ମୁହଁ ତାଲା ପଡ଼ିଛି ଗ୍ରିଲ୍ ହଁ ମୋ ସ୍ତ୍ରୀ ଆଉ ମୋ ଝିଅ ସେ 2 ଜଣ ପ୍ଲସ୍ ମୋ ଶଯ୍ୟା ସାହି ମା' ପଡ଼ିଯାଇଥିଲେ ଖଟିଆରେ ପଡ଼ିଯାଇଥିଲେ ସେମାନେ କହିବା ଅନୁସାରେ ମୁତାବକ ଯେ ପିସ୍ତଲ ଗୁପ୍ତା ଗୁପ୍ତି ଆଉ କଟୁରୀ ଭୁଜାଲି ଏସବୁ ଧରିକିନି ଆସିଥିଲେ ସେମାନଙ୍କ ବେକରେ ଲଗାଇଦେଲେ ଅସ୍ତ୍ର ଆଉ କହିଲେ କେଉଁଠି କ'ଣ ଅଛି ଆମକୁ କୁହ ଆମେ ନହେଲେ ତୁମକୁ ମାରିଦେବୁ ତେବେ ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ଲୁଟ୍ ହୋଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ଓ ଲକର ଭାଙ୍ଗି ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା ତେବେ ଏନେଇ ପରଞ୍ଜଙ୍ଗ ଥାନା ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଜରିଆରେ ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାନ କିନ୍ତୁ 40-50 ହଜାର ଡେଲି ତାଙ୍କର ବିକ୍ରି ହୁଏ ଆଉ ସେ ବ୍ୟାଙ୍କ ବନ୍ଦ ଥିବାରୁ ସେ ଘରେ ରଖିଥିଲେ ବୋଲିକି ସେତିକି କହିଛନ୍ତି ଆଉ କିଛି ଗୋଲ୍ଡ ନେଇଛନ୍ତି ବୋଲି କହୁଛନ୍ତି ତାପରେ ସେ ଭେରିଫାଏ କରିକି ପଛରେ ତା ସଠିକ୍ ବିବରଣୀ ଦେବେ ବୋଲି କହୁଛନ୍ତି ଆଉ ସେଟା ତାର ତଦନ୍ତାଧୀନ ଅଛି ତେଣୁକରି ଅନ୍ୟ କିଛି କୁହାଯାଇପାରିବ ନାହିଁ ସେଇ ବାବଦରେ ପୋଲିସ କୁକୁର ବି ହେଇଛି ଆଉ ସେଟା ଚାଲିଛି ସେଟା ସିକ୍ରେଟ୍ ରହିବ ସେ କେତେ ଜଣ ଆସିଥିଲେ 6 ଜଣ ଆସିଥିଲେ ତାଙ୍କର ୱାଇଫ୍ କହୁଛନ୍ତି ନାଇଁ କିଛି ନାହିଁ କାହାକୁ ତମେ କିଛି ଜଣାପଡ଼ିନି ପରଯୋଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।